ଆଜିର ଯେଉଁ ଇଭେଣ୍ଟଟା ହେଉଛି ଆର୍ଗସ୍ ନ୍ୟୁଜ୍ ତରଫରୁ, ଏଇଟା ଓଡ଼ିଶା ହେଲ୍ଥ କନେକ୍ଟ, ଇଟ୍ସ ଏ ଭେରି ଗୁଡ୍ ଇନିସିଏଟିଭ୍, ବହୁତ ବଢ଼ିଆ ଇନିସିଏଟିଭ୍। ଆଉ ହେଲ୍ଥକୁ ବହୁତ ମାନେ ଆମ ମିଡ଼ିଆ ଲୋକ ବହୁତ ଆଗରୁ ନେଗ୍ଲେକ୍ଟ କରିକି ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ନେଗ୍ଲେକ୍ଟ କରୁଛନ୍ତି, ଏବେ ବି ନେଗ୍ଲେକ୍ଟ କରୁଛନ୍ତି, ଲୋକମାନେ ବି ନେଗ୍ଲେକ୍ଟ କରନ୍ତି। ତ ହେଲ୍ଥ ଇଜ୍ ଏ ଭେରି ଇମ୍ପୋର୍ଟାଣ୍ଟ ନିଡ୍, ଆଉ ଗୋଟେ ବେସିକ୍ ନିଡ୍, ଯେମିତି ଆମର ଫୁଡ୍ ଇଜ୍ ଏ ବେସିକ୍ ନିଡ୍, ଆଉ ହେଲ୍ଥ ବି ଗୋଟେ ବେସିକ୍ ନିଡ୍। ଆଉ ସେଇଟା ସଚେତନତା ଆମେ ଲୋକଙ୍କ ପାଖରେ ଆଣିବା ଦରକାର ଅଛି, ଯେଉଁଟା ଲୋକମାନେ କମ୍ପ୍ଲିଟଲି ନେଗ୍ଲେକ୍ଟ କରନ୍ତି, ଇଗ୍ନୋର କରନ୍ତି। ତ ଏମିତିକିଆ ପ୍ରୋଗ୍ରାମ ଯଦି ଆମେ ବାରମ୍ବାର କରିବା ଆଉ ଲୋକଙ୍କୁ ଆମେ ଜଣେଇବା କି ହେଲ୍ଥ ଗୋଟେ ଆମର ପ୍ରାଇମେରୀ ନିଡ଼୍ଟା, ଆଉ ତାକୁ ଗଭର୍ଣ୍ଣମେଣ୍ଟ ବି କେମିତି ଲୋକଙ୍କୁ ସେ ନିଡ଼୍ଟାକୁ ଫୁଲଫିଲ୍ କରୁ, ସେଇଟା ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ବି ଟିକେ ସପୋର୍ଟ କରିବା, ତାହେଲେ ଏଇଟା ଲୋକଙ୍କ ପାଇଁ ବହୁତ କଲ୍ୟାଣକାରୀ ହେବ।